ପଚାରିଲୁ, ଆମେ ମୁଁ ଖାଇଛି ମଟନ ଖାଇଛି, ମାଛ ଖାଇଛି, ଛତୁ ଖାଇଛି, ପନିର ଖାଇଛି, ଚୁଙ୍ଗୁଡ଼ି ମାଛ ତରକାରୀ, ଘାଣ୍ଟ ହୋଟେଲ ସବୁ ଆଇଟମ୍ ଖାଇଦେଇଛନ୍ତି ଖାଇଛି, ଆଉ ସମସ୍ତେ ବି ଖାଇଛନ୍ତି, ତମେମାନେ ବି ସବୁ ଖାଇଛ, କିନ୍ତୁ ବିଲ୍ କଲାବେଳେ କରିଛନ୍ତି 1100। କେତେ କମ୍ ବିଲ୍ କରିଛନ୍ତି? ଗୋଟେ 1100 ବିଲ୍ ମୁଁ ପଚାରିଲି, ଛାଡ଼ିଦିଅ ସେଥିରେ ରହିଲାଣି, 1100 ବିଲ୍ ଲେଖିଛନ୍ତି ହେଲା କି। ଆମେ ତ ଖାଇଲୁ 9 ଜଣ, ଆମେ ତ ଏତେ ଜିନିଷ ଖାଇଲୁ, 1100 କେମିତି ହେଲା? ବଢ଼ିଆ ସୁନ୍ଦର ଖାଇବା। ହଁ ଭାଇ, ବଢ଼ିଆ ଖାଇଛ ନା ନାଇଁ ଭାଇ? ଏଇଟା ଆପଣ କେଉଁ ଜାଗାରେ ଖାଇଲେ? ଏଇଟା ହେଉଛି ଆମର ବରହମପୁରରେ ହୋଟେଲ ଦର୍ଶନ। ଆମେ ଦର୍ଶନ ହୋଟେଲରେ ଅଛୁ, ପୁରା ଏକଦମ ସ୍କୋୟାରଟା ପିକ୍ଚର। ବଢ଼ିଆ ଖାଇବା ଏଠି ଦେଖିଲି, ଗୋଟେ ଜିନିଷ ଚୁଙ୍ଗୁଡ଼ି ଚିପ୍ସ ବି ମିଳୁଛି, ଚୁନା ମାଛ ଚିପ୍ସ, ମାଛର ସବୁ ଆଇଟମ୍, ଚିକେନ୍ର ପ୍ରାୟ ଆଇଟମ୍, ଆଉ ଭେଜ୍ ତ ଫାଣ୍ଟାଷ୍ଟିକ୍, ବଢ଼ିଆ ହେଇଥିଲା। ଆମେ ସାଧାରଣତଃ ଗୋଟେ ଗୋଟେ ଜାଗାରେ ଗ୍ରେଭିରେ ବିଭିନ୍ନ ପ୍ରକାର ଜିନିଷ କରନ୍ତି, ଏଠି ସବୁ ରେସିପି ଅଲଗା ଅଲଗା, ଟେଷ୍ଟ ଅଲଗା ଅଲଗା। ଆଉ ସେମିତି ଆମେ ଯେତେବେଳେ ବି ଆମେ ମୁଁ ଯେବେଠୁ ସିନେମା ଲାଇନ୍ରେ ଆସିଲି, ଏଠି ସୁଟିଂ କରିବା ପାଇଁ ଆସେ, ବରହମପୁରର ଖାଇବା ନିଆରା, ଟେଷ୍ଟି ଖାଇବା, ଜଳଖିଆ ଆରମ୍ଭ କରୁ, ଜଳଖିଆରୁ ଆରମ୍ଭ କରି ଡିନର୍ ପର୍ଯ୍ୟନ୍ତ ସବୁ ବଢ଼ିଆ ଖାଇବା। ଏଇ ହୋଟେଲ୍ର ଜଳଖିଆ ବି ବହୁତ ଭଲ ମୁଁ ଜାଣିଛି, ସେଥିପାଇଁ ଆସି ପହଞ୍ଚିଲି। ଆମର ଆଉ ଗୋଟେ ଜାଗାରେ ଆରେଞ୍ଜମେଣ୍ଟ, ବଟ୍ ମୁଁ ଆସିଲି ଏଠି ଏକ୍ସପ୍ଲୋର୍ କରିବା ପାଇଁ ଯେ ଖାଇବା ଟେଷ୍ଟ କେମିତି ଅଛି, ବଢ଼ିଆ ଖାଇବା ଆଙ୍କର, ସୁନ୍ଦର ଖାଇବା। ମୁଁ ଚାହିଁବି ଯେଉଁମାନେ ବରହମପୁର ଆସୁଛନ୍ତି ନିଶ୍ଚିତ ଭାବରେ ଜାଗାଟା ନାଁ କ'ଣ ଦେଖ, ହୈଡ଼ାଖଣ୍ଡି ଛକରେ, ହୈଡ଼ାଖଣ୍ଡି ଛକରେ ଯେଉଁ ଅଛି ଆଶୀର୍ବାଦ ହୋଟେଲ, ଦର୍ଶନ ହୋଟେଲ, ସରି ଦର୍ଶନ ହୋଟେଲ, ଦର୍ଶନ ହୋଟେଲରୁ ଥରେ ଭିଜିଟ୍ କରିବେ, ଖାଇବେ, ଦେଖିବେ ତାର ଟେଷ୍ଟ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଅବେ ଖାଇସାରିଲା ପରେ ଆପଣ ଚିଡ଼ଚିଡ଼ି କାହିଁ ହେଉଥିଲେ ଆପଣ କ'ଣ ପଇସା ପତ୍ରକୁ ନେଇ? ପଇସା ପତ୍ର କ'ଣ କି, ଆମେ ଖାଇଲୁ ଏଠି 9-11 ଜଣ ଖଣ୍ଡେ ଖାଇବୁ, ସେମାନେ ବିଲ୍ ପଚାରିଲୁ, ଆମେ ମୁଁ ଖାଇଛି ମଟନ ଖାଇଛି, ମାଛ ଖାଇଛି, ଛତୁ ଖାଇଛି, ପନିର ଖାଇଛି, ଚୁଙ୍ଗୁଡ଼ି ମାଛ ତରକାରୀ, ଘାଣ୍ଟ ହୋଟେଲ ସବୁ ଆଇଟମ୍ ଖାଇଦେଇଛନ୍ତି ଖାଇଛି, ଆଉ ସମସ୍ତେ ବି ଖାଇଛନ୍ତି, ତମେମାନେ ବି ସବୁ ଖାଇଛ, କିନ୍ତୁ ବିଲ୍ କଲାବେଳେ କରିଛନ୍ତି 1100। କେତେ କମ୍ ବିଲ୍ କରିଛନ୍ତି? ଗୋଟେ 1100 ବିଲ୍ ମୁଁ ପଚାରିଲି, ଛାଡ଼ିଦିଅ ସେଥିରେ ରହିଲାଣି, 1100 ବିଲ୍ ଲେଖିଛନ୍ତି ହେଲା କି। ଆମେ ତ ଖାଇଲୁ 9 ଜଣ, ଆମେ ତ ଏତେ ଜିନିଷ ଖାଇଲୁ, 1100 କେମିତି ହେଲା? ନା ଭାଇ ଯାଆନ୍ତୁ, ମାନେ ରେଟ୍ ବଢ଼ିଗଲା ନା କମିଗଲା? ଏଇଟା କେବଳ ପରିବା କିଣା ରେଟ୍ଟା ପଡ଼ୁଛି, ଆଇଁଷ କିଣା ବି ନାହିଁ। ନା ନା ଆଇଁଷ କିଣା, ମଟନ କିଲୋ କିଲୋ 800 ହେଲାଣି, କିଛି କିଣା ପିଣା ନାହିଁ। ତେଣୁ ଏ ଖାଇବାଟା ଏତେ ସୁନ୍ଦର ଖାଇବା, ଯାହା ହଉ ଭାଇ ଆପଣଙ୍କୁ ମୋର ଭାଇକି ଡାକିବି, ହୋଟେଲ ଭାଇକି ଟିକେ ଡାକ, ମୋ ଭାଇଟି ସିଏ ଭାଇ ଆପଣଙ୍କୁ ଡାକୁଛନ୍ତି, କ'ଣ ଆପଣ ଏମିତି ସବୁ କାମ କରୁଛନ୍ତି? ଯେତିକି ଦେଲ ମୁଁ ଭାବୁଛି ମୁଁ ଏକାଟିଆ ଖାଇଛି 1100। ନାଇଁ ଭାଇ ଆମେ ଭିଲିଆନ୍ ଫିଲ୍ମ ପାଇଁ ଆଣିଥିଲେ ତ, ଆପଣଙ୍କୁ ଭିଲିଆନ୍ ଭାବିକି ବୋଧେ ଡରି ଯାଇଛନ୍ତି? ନା ଭିଲିଆନ୍, ଭିଲିଆନ୍ ସିନେମାରେ ଗୋଟେ ହେଉଛି ମାନେ ପଜିଟିଭ କ୍ୟାରେକ୍ଟର, ଆଉ ସମସ୍ତେ ହେଉଛନ୍ତି ମାନେ ଆପଣ ହିରୋ, ହିରୋ ଭିଲିଆନ୍ଟା ହେଉଛି ହିରୋ, କିନ୍ତୁ ମୁଁ ହେଉଛି ପଜିଟିଭ କ୍ୟାରେକ୍ଟର ଭିଲିଆନ୍ ସିନେମାରେ, ସେ ମୁଖ୍ୟ ଖଳନାୟକ ବର୍ତ୍ତମାନ ପଜିଟିଭ କ୍ୟାରେକ୍ଟର କରିଛନ୍ତି, କେଉଁଥିରେ ଭିଲିଆନ୍, ଡିଫରେଣ୍ଟ କାହାଣୀ, ଡିଫରେଣ୍ଟ ଷ୍ଟୋରି, ଭଲ ଲାଗିବ ଭାଇ। ଇଏ କ'ଣ ଆପଣଙ୍କ ସାଙ୍ଗ ଯେ ମାନେ ଭାଇ ନା ସାଙ୍ଗ ଭାଇ, ଯଦି 1100 ଯଦି ଖାଇଲୁ 1100 ଦେଇ ଦେଲା ବୁଝିପାରିଲୁନି, ବୁଝିବ ନା, ମ୍ୟାନିପୁଲେସନ୍ କରିବ ନା। ଆଚ୍ଛା ବବେଇଙ୍କ ପାଇଁ ଏତେ ମାନେ କ'ଣ ପାଇଁ କମ୍ ହେଇଗଲା? ବବେଇ ତ ସମସ୍ତ ଭାଇ ଆମର ଭାଇ ପୁରା କ'ଣ ଗୋଟେ ଗୀତ ତାଙ୍କର କହିଲେ, ଫେଭରେଟ୍ ଗୀତ ଆପଣଙ୍କର ଘୋଷିକି ରଖିଛନ୍ତି, ପୁରା ସବୁ ଘୋଷା ହେଇ ଦେଖି ଦେଇ ଗୋଟେ ଗୋଟେ ମନର ସଦା କାଗଜରେ ଦୁଇ ଜଣ କ'ଣ ଏମିତି ଲେଖିଦେଲେ ହାତରେ।